ସାର୍ ମୋର ଏମିତି ବ୍ରେକଅପ୍ ହେଇଛି ତାହା ବିନା ରହିପାରୁନି। ଆଜି ଆପଣମାନଙ୍କର ଡିଫରେଣ୍ଟ କ୍ୱେଶ୍ଚନର ଆନ୍ସର ମୁଁ ଦେବା ପାଇଁ ଆଜି ଆସିଛି। ଏଇଠି ଲେଖିଛନ୍ତି ମିଷ୍ଟର ପ୍ରଦୀପ କୁମାର, ତା ବିନା ମୁଁ ରହିପାରୁନି। ଏତେ ହାର୍ଟ ମାନେ ତାଙ୍କ ମନରେ ପଥର ଜମିକି ଅଛି, ସେ କାନ୍ଦିବାର ଚିହ୍ନ ବହୁତ ଦେଇଛନ୍ତି। ତ ସବୁଠୁ ମେନ୍ ଜିନିଷ ହେଲା, ଯଦି ଆପଣଙ୍କର ବ୍ରେକଅପ୍ ହେଇଛି ତା ବିନା ରହିପାରୁନାହାନ୍ତି, କ'ଣ ଆପଣ ମରିଯାଇଛନ୍ତି କି? ନୁହଁ। ମୁଁ କହିବି ଏଇ ପୃଥିବୀରେ ସବୁଥିରେ ଗୋଟେ ଆଡ଼ିକ୍ସନ୍ ଥାଏ। ଯେଉଁ ଜିନିଷ ଆମେ ରେଗୁଲାର କରୁ, ଯେଉଁ ଜିନିଷ ଆମେ କିଛି ଭାବିଥାଉ, ଯେତେବେଳେ ସେଇ ଜିନିଷଟା ଆମ ହାତରୁ ହଠାତ୍ ଖସିଗଲା ଭଳିଆ ଲାଗେ ତ ନିଜକୁ ବହୁତ କଷ୍ଟ ଫିଲ୍ ହୁଏ। ଏବେ ଆପଣ ଯେତେବେଳେ ନାଁ ଦେଇଦେଉଛନ୍ତି ବ୍ରେକ୍ ଅପ୍, ଭାଙ୍ଗି ଯାଇଛି, ତ ସେଇଠି କଷ୍ଟ କାହିଁ ହେଉଛି? ତାହେଲେ ବ୍ରେକ୍ଅପ୍ କାହିଁକି ହେଲା? ଲଭ୍ର ମିନିଂ ତ ବ୍ରେକ୍ଅପ୍ ନୁହଁ। ଆଉ ରହିପାରୁନି ଯଦି କହିବେ ତାହେଲେ ବ୍ରେକ୍ଅପ୍ କରିଥିଲେ କ'ଣ ପାଇଁ? ସବୁଠୁ ବଡ଼ ଜିନିଷ ଆମର ଭୁଲ କ'ଣ ହୁଏ ଜାଣିଛନ୍ତି? ଜଣେ ଆମକୁ ଯେତେବେଳେ ଚାହୁଁନି, ଆମେ ନିଜର ଭ୍ୟାଲ୍ୟୁଟା ନ ଜାଣିକି ଆମେ ଆମକୁ ଦୁଃଖରେ ଟାଣି ନେଉ, ଆମର ଲାଇଫ୍ରେ ବର୍ବାଦ ହେଉ, ଆମ ଲାଇଫ୍ରେ କିଛି ନ ବି ହେଉ, କାହାର କିଛି ଯିବ ଆସିବନି। ଆପଣ ଯଦି ଦୁଃଖ କରିବେ, ଆପଣ ଯଦି କଷ୍ଟ ଲାଗୁଛି ତ ଫରକ କାଣ ପଡ଼ିବ? କାହାର ପଡ଼ିବ ନାହିଁ, କାହାର କିଛି ଯିବ ଆସିବନି। ତ ଆମେ ତା ବିନା ରହିପାରିବାନି ଯଦି କହିବା, ସବୁଠୁ ବଡ଼ ମୂର୍ଖ କଥା। ମୁଁ ସବୁ ଭିଡ଼ିଓରେ କୁହେ, ଯେତେବେଳେ ନିଜର ଭ୍ୟାଲୁ ନାହିଁ ତ ତାକୁ ବି ଭ୍ୟାଲୁ ଦେବା କଥା ନୁହଁ, କି ତାକୁ 1% ମନେ ପକାଇବା କଥା ନୁହଁ। ହଁ, ଆପଣ ଜେନ୍ୟୁଇନ୍ ହେଇପାରନ୍ତି, ଆପଣ ଜେନ୍ୟୁଇନ୍ ଅଛନ୍ତି, ଆପଣଙ୍କୁ ସେଇଥିପାଇଁ କଷ୍ଟ ହେଉଛି ଯେ ମୁଁ ଜେନ୍ୟୁଇନ୍ ଥାଇକି ବି ମୋତେ ଜଣେ ଛାଡ଼ିକି ପଳେଇଲେ। ବ୍ରେକ୍ଅପ୍ର ନାଁ ଦେଇଛନ୍ତି, ଅଲରେଡ଼ି ତାକୁ କ୍ଲିୟର ହେଇଯାଇଛନ୍ତି, ତ ଲାଇଫ୍କୁ ସେଠୁ ସେଇ ଜାଗାକୁ ପକେଇ ଦେଇକି ଲାଇଫ୍ରେ ଆଗକୁ ଯିବାର ଅଛି। ନା କି ସେଇ ଜାଗାରେ ଆପଣ ଯଦି ପଡ଼ି ରହିଲେ ତ ଆପଣଙ୍କର ମାନେ ଆଗକୁ ଯେଉଁ ଫ୍ୟୁଚର୍ ଆସୁଛି ସିଏ ବି କିନ୍ତୁ ବର୍ବାଦ ହେଇଯିବ, ସିଏ ନଷ୍ଟ ହେଇଯିବ। ତ ସେଇ ଭାଇକୁ ମୁଁ ରିକ୍ୱେଷ୍ଟ କରି କହିବି, କେବେ ବି ଏଇ କଥା କେବେ ବି କୁହନ୍ତୁନି ଯେ ମୁଁ ରହିପାରିବିନି କି ରହିପାରୁନି। ଯେତେବେଳେ ଏଇ ଚିନ୍ତା ମନରେ ଆସିଲା, ଆପଣ ଲାଇଫ୍ରେ ଧୀରେ ଧୀରେ ତଳକୁ ଯିବେ। ନେକ୍ସଟ ଆମେ ପଚାରିଛନ୍ତି ଜାନୁନା ମୁର୍ମୁ, ବହୁତ ଲମ୍ବା ନା, ଦେଇଦେଉଛି ଅଲରେଡ଼ି। ସାର୍ ମୁଁ ଜଣକୁ 5 years ହେଲାନି ଭଲ ପାଇଥିଲି, ହେଲେ ସିଏ ମୋତେ ଧୋକା ଦେଲେ। ସେ ଏବେ ଆଉ ଜଣକୁ ବାହା ହେଇଗଲେ, ହେଲେ ମୁଁ ତାକୁ ଭୁଲି ପାରୁନି। ଲାଇଫରେ କ'ଣ କଲେ ମୁଁ ତାକୁ ଭୁଲି ପାରିବି? ସେମ୍ ଜିନିଷ, ସେମ୍ ଯେଉଁ ବ୍ରେକ୍ଅପ୍ ଯେଉଁ ମିଷ୍ଟର ପ୍ରଦୀପ କୁମାର ଲେଖିଛନ୍ତି, ପୁଣି ଆପଣ ବି ସେଇ ସେମ୍ କଥା ଲେଖିଛନ୍ତି। କ'ଣ କଲେ ଭୁଲି ପାରିବି? ଭାଇ, ଯେଉଁଟା ପାଷ୍ଟ ହେଇଯାଇଛି ନା, ତାକୁ କ'ଣ କଲେ ଭୁଲିବା କଥା ନୁହଁ, ସବୁବେଳେ ମନେ ରଖିବେ। ଜଣେ ଯଦି ଆପଣଙ୍କ ଲାଇଫରେ ମ୍ୟାରେଜ କଲେନି, ସେ କେମିତି ବନ୍ଧୁ ହେଲା ଆପଣଙ୍କର? ଜଣେ ଯଦି ଆପଣଙ୍କୁ ଛାଡ଼ିକି ପଳେଇଲେ, ଜଣେ ଯଦି ଆପଣଙ୍କ ପ୍ରମିସ୍ ଥାଇକି ବି ଯଦି ଆପଣ ଅଲଗା ହେଇଯାଇଛନ୍ତି, ତାହେଲେ ବନ୍ଧୁ କେତେବେଳେ? ବନ୍ଧୁ ନୁହଁ। ମଣିଷ ଜୀବନରେ ଗୋଟେ ଗୋଟେ ମୁମେଣ୍ଟ ଆସେ ସବୁ ଜିନିଷରେ। ଯେମିତି ଆପଣ ଗୋଟେ ପାଠ ପଢ଼ୁଛନ୍ତି, ଗୋଟେ କ୍ଲାସ୍ରେ ରହୁଛନ୍ତି, ସେଇ କ୍ଲାସ୍ ଆପଣ କ୍ରସ୍ କରିକି ଅଲଗା କ୍ଲାସ୍କୁ ଯାଉଛନ୍ତି, କାହିଁକି? ସିଷ୍ଟମ୍ ସେୟା। ଆମର ଯଦି ମ୍ୟାରେଜ ହେଇଯାଇଛି ତ ଆମର ସିଷ୍ଟମ୍ ହେଲା ଆମେ ତାକୁ ଭୁଲିଯିବା ଦରକାର। ପାଷ୍ଟକୁ କେବେ ବି ମନେ ପକାଇ ଲାଇଫ୍ରେ କେବେ ବି କିଏ କିଛି କରିନି ଯଦି ଖରାପ ହେଇଛି ସେ ପାଷ୍ଟ। ଯଦି ଆପଣ ପଜିଟିଭ୍ ଅଛନ୍ତି, ଜଣେ ଯଦି ଛାଡ଼ି ଦେଇଛି, ତା ମାନେ ଆପଣଙ୍କ ସହିତ ଧୋକା ଆପଣଙ୍କ ସହିତ ହେଇଛି, ମାନେ ବେଇମାନି ଆପଣଙ୍କ ସହିତ କରିଛନ୍ତି ସେ, ତାଙ୍କୁ କାହିଁକି ଆପଣ ମନେ ପକାଇବେ? ଭୁଲଟା କାହାର? ଆପଣଙ୍କର। ଆଉ ଆଜି ସେଇ ସେମ୍ ଭୁଲ ଯଦି କରିବେ, ସେମ୍ ଜିନିଷ ମାଇଣ୍ଡରେ ନେବେ, ତାଠୁ ବେଟର ନିଜେ ଏବେ ହିଁ ଭଲସେ ବୁଝିବା ଦରକାର ସିଏ ଆପଣଙ୍କୁ ଶେଷ କରିନି, ସିଏ ଆପଣଙ୍କ ଲାଇଫକୁ ବର୍ବାଦ କରିନି, ଏତିକି ବୁଝିବା ଦରକାର ଭାଇ। ନେକ୍ସଟ ଲେଖିଛନ୍ତି ମୁଁ ଜଣକୁ ଭଲ ପାଉଛି, ସିଏ କେବେ ତାର ପ୍ରୋବ୍ଲେମ୍ ସେୟାର କରେ ନାହିଁ, କହୁଛି କି ଭାଗ୍ୟ ଥିଲେ ମ୍ୟାରେଜ କରିବି, କିଛି ନା, ମୁଁ କ'ଣ କରିବି ସାର୍? କ'ଣ ଭାଗ୍ୟ ଥିଲେ ମ୍ୟାରେଜ କରିବେ କହୁଛି ସିଏ? ତ ଭାଗ୍ୟ ଥିଲେ ମ୍ୟାରେଜ କରିବି ଯଦି କହୁଛନ୍ତି ସିଏ, ତାର କନଫିଡେନ୍ସ ନାହିଁ, ନର୍ମାଲ କଥା। ଯଦି ଜଣେ କହିବେ ଭାଗ୍ୟ ଥିଲେ ହିଁ ସବୁବେଳେ ଯଦି କଥା କହିଲେ ଭାଗ୍ୟ ଥିଲେ ଆମର ହେବ, ନହେଲେ ନାହିଁ, ତାହେଲେ କନଫିଡେନ୍ସ ନାହିଁ। ଏଇ ପୃଥିବୀରେ ଏମିତି କେଉଁ ଜିନିଷ ନାହିଁ ଯେ ମଣିଷ କରିନି। ଆଉ ମଣିଷକୁ ମିଶିବା, ମ୍ୟାରେଜ କରିବା ସେଇଟା ଭଗବାନଙ୍କ ହାତରେ, ବଟ୍ ନିଜ ଉପରେ ବି କନଫିଡେନ୍ସ ରହିବା ଦରକାର, ନିଜେ ବି କହିବା ଦରକାର। ନା କି ଆମେ ଚାଲୁଛୁ ଭାଗ୍ୟ ଥିଲେ ବଞ୍ଚିବୁ, ଭାଗ୍ୟ ଥିଲେ ମରିବୁ, ଏମିତି କେବେ ବି କୁହାଯାଏ ନାହିଁ। ଯଦି ଭାଗ୍ୟ ଥିଲେ, ଆମେ ସମସ୍ତେ ଜାଣିଛୁ ଆମେ ଗ୍ୟାରେଣ୍ଟି ଦିନେ ନା ଦିନେ ମରିବା, ତା ମାନେ ନୁହଁ ଯେ ଆମେ କହିବା ଭାଗ୍ୟ ଥିଲେ ଆମେ ରିଚ୍ ହେବା, ଭାଗ୍ୟ ଥିଲେ ଆମେ ଧନୀ ହେବା, ଆଉ ଭାଗ୍ୟ ଥିଲେ ଆମେ, ଭାଗ୍ୟ ନଥିଲେ ଆମେ ଗରିବ ହେବା। ଏଇଟା କିଛି ଜେନ୍ୟୁଇନ୍ କଥା ନୁହଁ। ସେଥିପାଇଁ ଯିଏ ଆପଣଙ୍କୁ କହିଛନ୍ତି ଏମିତି କଥା, ତାଙ୍କଠୁ
भलसे बुझी नियंतु सी आपनकर हार्टली आपनकर लाइफ रे रहिबार किछि डिसीजन नहीं नांती। संतोष महाराणा सी बहुत लॉन्ग क्वेश्चन लिखिचंती। भाई नमस्कार भाई, मु छोट बेलू केबे लव करी नथिली, एबे 3 इयर्स हेलानी लव हेई गला। से झियो को मु बहुत हेल्प करी ता प्रॉब्लम रे ठिया हेइथिली। से किंतु आजी मते छाड़ी देई कि आउ गोटे पुओ सांगरे रिलेशन रखुची, आ मते कहूची तमे मते बहुत कष्ट देइच, मु बहुत कष्ट पाइची। ता कथा सुनिकी जहा पाई मु एते टाइम देइतिली से आजी मते एमिति कहउचंती ता सह रही गला बोली मते फोपाड़ी देला। भाई संतोष भाई, मु कहिबी आमे जदि लाइफ रे हमको किए गोटे देख सबु आज देखंतु सबु आज गोटे टाइप रो क्वेश्चन। जदि आमको किए कष्ट गोइठा मारी देला, आमे जदि तार सही सेम टाइम रे रिप्लाई देई न पारिचु तो आमे दुख करिबा कथा नुह। मनुष्य युद्ध करे कोठी फ्रंट टू फ्रंट, कोठी फ्रंट टू फ्रंट आपन के सामने रे युद्ध करे। युद्ध रूल है एटा, बट जेतोडे पछरे मरा जाय से को रूल रे नुह। मनुष्य को जेतोडे हार्ट रू बाजे ना एठो कष्ट दिए तो सेटा को आपण जदि कहिबे कोन करिवि आरो सॉल्यूशन कोन मते कहंतो। फेरे आनिबा जण को जबरदस्ती टाणी आनिबा, जे आपण को चाहिनी, जे आपण को खेलिबा को चाहिजी सेटा करि पाकी। आपण भाबंतु मु गोटे पाप करिथिली, सेति पई सेमिति जीव सेमिति लोक को मते मिलिथिला, किंतु आपण तो पॉजिटिव ना, आपण बहुत भलो ना। एथिबाई तो आपण काहाकु ना काहाकु हेल्प करिसंते, तांको बापा मा पई करिसंते। आपण तो भलो काम करिसंते, आपण ग्रेट भाबियो दरकार निजको। काहे कि निजको मन दुख करिवे। लाइफ रे हमें सब जिंस चाहिले पाई परिबा, जेतोला हमें निजे निजो पई चाहिबा, निजे किछि करिबा। किंतु आउ कहा पाई आउ कहा आशा रे हमें जदि भाबिबा से कले मु हेई परिबी, ताले आपण किंतु भूल रास्ता रे आपण ग्यारंटी लाइफ रे धोखा खाइबे। कहा ऊपर डिपेंड है कि जदि हमें आशा करिबा लाइफ बर्बाद हबो। सर मु पुओ को भल पाइथिली, आमर रिलेशनशिप 7 वर्ष हेइतिला। एई किछि दिन हैला से अन्य झियो सह मैरिज कले, तो मु केमिति रहिबी? सर प्लीज किछि सॉल्यूशन दियंतु। पुनी 19 मारांडी जने भौणी लिखिले। भौणी देखो सेम जिन समस्त सेम अप्लाई हुए। जिते बड़े आमे आमको किए बाहर कर दउछ, आमको किए आउट कर दउची, आमको बुझिबा दरकार आमर वैल्यू ना कि आमर कमी। आमको एमिति अवस्था जदि जने न एक्सेप्ट करूची तो आमर दोष नुह। आपण सेते बड़े जानि नथिले आपण सहित खेल होइछि। दोष कोन आपणकर? दोष आपणक भीतर नुह, दोष अलगा काहाकू। तमे अलगा काहाकू आंगुठी देखि के आमे जदि जीवन सारा एमिति भाबी कि रहिबा जे कोन करिवि, ताले हम कोन करि परिबा? आम लाइफ पुणी नष्ट हबो ना कि जनकू बाध्य रे केबे भी आमे चेंज करै परिबा। सो आमको से पास्ट को जहाँ भी अच्छी सब जिन गोटे ठक आउ बेईमान लोक सहित आम थिलु बोली भाविया दरकार। सी लाइफ रे आपन सहित रहिले आउरी लाइफ बर्बाद कर दे थांते, एटा भाबिए आपन लाइफ रे 100% भलो हबो। नेक्स्ट आउ जने लिखिचंती शिव पंडा। सी मते मनी पाई भलो पाउचंती। तांको लाइफ मनी सबु किछि तांको घर सबु जानिचंती। मु केते थर मरी जाकू जाईची, केते थर हॉस्पिटल रे पड़ीची। एबे लिखिचंती मु तांको घर लोकंक पाई सबु किछि करिली। तांको बापा माँ तांकर ए सेम टाइप रो कथा पुणी तांको पाई बहुत किछि कलेनी। 2 इयर हेई गलानी तो से कहउचंती मु जहा को भलो पाउची, मो निजोठू अधिका भलो पाउथिली करूची, निजोठू अधिका। सेठी तो सब बड़ प्रॉब्लम। आमे सब बड़े कौन करू निजठू अधिका भल पाइबा कथा कहू, किंतु रियल रे सेटा नुह। आपण जहा को चाहूचंती सी भी निज पाई आपण चाहूचंती, तो बुझिबा दरकार आमे आम पाई चाहू, किंतु कहिला बेले आमे भूल कथा कहू। सेति पई आमे आगे निजर भल पाइबाटा निजको बुझिबा दरकार, निजे केते भल पाउचू। सी कहउचंती घर लोक भी बुझी पारु नांती। शिवा भाई बहुत भल माइंड तमरो बहुत भल, किंतु गोटे जिनस बुझिबा दरकार फल्टा आम भीतर होउची कोन हैला। जुआड़े गले मते पूरा भूली जाइचंती, कोठी गले भी से जणौ नांती, कोठी गले मने पकाउ नांती, कोठी गले किछि करू नांती। सेटा तो सबटु बड़ भूल। आपण काहे काटो काहे एक्सेप्ट करूचंती, आशा करूचंती कोन पई? काटो
କିଛି ଆଶା କରିବା ସେଇଟା ସବୁଠୁ ବଡ଼ ମୂର୍ଖମୀ ନିଜ ପାଖରେ। ନିଜଠୁ ନିଜେ ଆଶା କରୁନାହାନ୍ତି, ଲାଇଫରେ ସବୁ କିଛି ମିଳିବ ଗ୍ୟାରେଣ୍ଟି। ଆମେ ନା ଏଇସବୁ କ୍ୱେଶ୍ଚନ୍ ହେବାର ବହୁତ ବଡ଼ କାରଣ ହେଲା ଆମେ ନିଜଠୁ ନିଜେ କେବେ କିଛି ଆଶା କରୁନୁ, ଆମେ ଅଲଗା କାହାଠୁ ଆଶା କରୁଛୁ, ଯାହା ପାଇଁ ଆମ ଲାଇଫରେ ସବୁବେଳେ ପ୍ରୋବ୍ଲେମ୍ ହୁଏ। ସାର୍ ମୁଁ ଜଣକୁ ଭଲ ପାଉଛି, ସିଏ ମୋ ସହ ବହୁତ ଭଲରେ କଥା ହେଉଛି, ପୁଣି କେବେ କେବେ ସିଏ ମୋ ସହ ବଡ଼ ଝଗଡ଼ା କରି ମୋତେ କୁହେ ଭୁଲି ଯିବାକୁ, ପୁଣି କିଛି ଦିନ ପରେ ପୁଣି ଝଗଡ଼ା ହୁଏ, 1 ରୁ 2 ଦିନ ଭିତରେ ମୋତେ ସରି କହିକି ଯେମିତିକା ସେମିତି କଥା ହୁଏ, ଭଲ ପାଏ, ପୁଣି ସେଇଭଳି ଆମର ଲଭ୍ ଚାଲେ। ଏମିତି ଝଗଡ଼ା 4-5 ଥର ହେଲାଣି। ସିଏ ମୋତେ ଭଲ ପାଉଛି ନା ନାହିଁ କ'ଣ ବୁଝିପାରୁନି, କୁହନ୍ତୁ ସାର୍ ପ୍ଲିଜ୍। ଏଇଠି କଥା ହେଲା, ପ୍ରତିଟା ରିଲେସନରେ ନା ଭାଇ ଝଗଡ଼ା ହୁଏ। ଝଗଡ଼ାରୁ ଆମେ ଯଦି କେଉଁଠି ମେଜର କରିଦେବା ଯେ ସିଏ ଲଭ୍ କରୁଛି, ଭଲ ପାଉଛି କି ଆପଣଙ୍କ ସାଥିରେ ରହିବ, ସେଇଟା ଭୁଲ କଥା। ଯଦି ଆପଣଙ୍କୁ ବାର ବାର ସିଏ କୁହେ ତୁମ ସାଥିରେ ରହିପାରିବିନି, ତୁମେ ଲାଇଫରେ ହଟିଯାଅ, ଜୀବନ ସାରା ପାଇଁ ଇଏ କର, ଧମକାଏ, ସବୁବେଳେ ଏମିତି କରେ, ତାମାନେ ଆପଣଙ୍କୁ ନେଇକି ସିଏ ପରଫେକ୍ଟଲି ଡିସିସନ୍ ନେଇପାରୁନାହିଁ। ବଟ୍ ଝଗଡ଼ାର ମାନେ ଏଇଟା ନୁହଁ ଯେ ଆପଣଙ୍କୁ ସିଏ ଚାହୁଁନି, ଭଲ ପାଉନି କି କେମିତି ଜାଣିବି। ଜାଣିବାକୁ ଗଲେ ନିଜକୁ ହିଁ ଭଲସେ ମିଶିବାକୁ ପଡ଼ିବ। ଆପଣ ଲାଇଫରେ ଗ୍ୟାରେଣ୍ଟି ତାଙ୍କୁ ଏମିତି ଏମିତି ସିଚୁଏସନ୍ ଆଣନ୍ତୁ, ସେଇ ସିଚୁଏସନ୍ରେ ସିଏ ଆପଣଙ୍କୁ ହେଲ୍ପ କରୁଛି ନା ନାହିଁ ବୁଝିବା ନିହାତି ଦରକାର। ଆପଣ ହୁଏତ ରିଏଲ୍ରେ ଆପଣଙ୍କ କାହା ଆଗରେ କରନ୍ତୁ କି ନ କରନ୍ତୁ, ନିଜେ ଯାହା ସହିତ ଆମେ ଲଭ୍ କରିବୁ, ମ୍ୟାରେଜ୍ କରିବୁ, ରହିବୁ, ତାଙ୍କ ପାଖରେ କିଛି ନା କିଛି ଏମିତି ଗୋଟେ ଏକ୍ଜାମ୍ ଦିଅନ୍ତୁ ଯେଉଁଟାରେ କି ସିଏ ସକ୍ସେସ୍ ହୁଏ। ଯେମିତିକି ଆପଣଙ୍କୁ କିଛି ଗୋଟେ ଅର୍ଜେଣ୍ଟ ହେଲ୍ପ ଦରକାର, କିଛି ପଇସା ପତ୍ର ନାହିଁ, ଆପଣ ବିପଦ ଟାଇମ୍ରେ ସେ ସାଥ ଦେଉଛି ନା ନାହିଁ, ଫ୍ୟାକ୍ ହଉ ପଛେ ସେ ସାଥ ଦେଉଛି ନା ନାହିଁ ଆପଣ ଦେଖିବା ଦରକାର। ଯଦି ସେ ସାଥ ଦେଉଛି ବୁଝିବେ ଆପଣ ରିଏଲ୍ ଲୋକ, ସିଏ ଯେତେ ବି ଝଗଡ଼ା କରନ୍ତୁ। ତ ଆଉ କିଛି କହିବିନି, ଯାହା ବି ମୋତେ ପଚାରିବାର ଅଛି ଏମିତି ଭାଇ ଭଉଣୀମାନଙ୍କ ଭଳି ଆପଣ ବି କ୍ୱେଶ୍ଚନ୍ କରନ୍ତୁ, ଗ୍ୟାରେଣ୍ଟି ଆନ୍ସର୍ ପାଇବେ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ, ନିଜର ଭ୍ୟାଲୁ ବୁଝନ୍ତୁ, ନିଜକୁ ଯେ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।